ନା, ଏମିତି କେବେ ହେଇପାରିବନି। ଅନେଇତା, ସୁନୁ ପାମ୍ପୁଡି ଖାଇବୁ ରେ ପୁଅ। ସେ ତ ଫୁରେଇକି ପଳେଇଲାଣି ବୋଧେ। ଦେଖ ମଦନ, ସବୁ କହିବୁ ସହିଯିବି, ଆରେ ମୋ ଧନ ବିଷୟରେ କିଛି କହିବୁନି, କହିଦଉଛି। ଆ ସିଏ ମତେ କେବେ ବି ଧକ୍କା ଦବନି ବା। ଆରେ ଦେଖ ଦେଖ, ଆରେ ମୋ ଧନ ପୁରା ଫୋନ କରିଛି। ହଁ, କହିଲା କଣ, ସେ ଆଉ କୋଉଠି ହୁକ ପକେଇଥିବ। ଏ ଯାଉନୁ କଥା ହବୁ, ମୋର କଣ ଯାଉଛି ମ। ଏ ଉଠ, ମୁଁ ଯାଏ। ହ୍ୟାଲୋ ଧନ, ଆ କଣ କରୁଥିଲ ଯେ? ଆ ଆଜି ତମକୁ କେତେ କଲ୍ କଲିଣି କହିଲ? ଆ ମୋ କଥା ପୁରା ଭୁଲି ଯାଇଛ ଆଉ। ଗେଲୁ, ଆଜି ପରା ତମ ପାଇଁ ଓଷା କରିକି ମନ୍ଦିର ଯାଇଥିଲି, ସେଥିପାଇଁ ଫୋନ ଉଠେଇ ପାରିଲିନି। ଆ ତମେ ଜାଣିଛ, ଆ ତମ ନା ଲୋକମାନେ କେତେ କଥା କହୁଛନ୍ତି। ଆ ମୁଁ ଆଉ ଶୁଣି ପାରିବିନି। ଶୁଣ, ଆ ମୁଁ ଆଜି ଯେମିତି ହେଲେ ବି ଆମ ବାହାଘର ବିଷୟରେ ଘରେ କଥା ହେବି, ହେଲା? କଣ ବାହାଘର? ଆରେ ଗେଲୁ, ଏତେ ତରବର କାହିଁକି ହଉଛ ଯେ? ଆଉ କିଛି ଦିନ ଯାଉ ନା। ଆ ନା।